শ্রীমদ্ ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত পঞ্চম স্কন্ধ তৃতীয় অধ্যায়। তৃতীয়ে নাভীর চরিত ঋষভ দেব যার সুত। শ্রীশুক উবাচ ଅଗ୍ନିଧ୍ର ସୁତଙ୍କ ମଧ୍ୟରେ ନାଭିର ପୁତ୍ର ନୋହିବାରେ ବିଚାରି ପୁତ୍ର କାମନାରେ ତା ପତ୍ନୀ ମେରୁ ଦେବୀ ଠାରେ ଭଗବାନ ଯଜ୍ଞ ପୁରୁଷେ ସେ ରାଜା ଭଜିଲା ବିଶ୍ୱାସେ। ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ଦେଲା ଭରି ତାହାର ଶ୍ରଦ୍ଧା ଭାବୁ କରି ଯଜ୍ଞେ ପ୍ରସନ୍ନ ନର ହରି। ଭଗବାନ ଭକ୍ତ ବତ୍ସଳ ସେ ସର୍ବ ଆତ୍ମାର କୁଶଳ। ରାଜାର ସନ୍ତୋଷ ନିମନ୍ତେ ସ୍ୱଚ୍ଛନ୍ଦେ ଅତି ଦୃଷ୍ଟ ଚିତେ ମନ ନୟନାନନ୍ଦ ବେଶ ଅଗ୍ନିରେ ହୋଇଲେ ପ୍ରକାଶ। ଭୁଜ ଯୁଗଳ ବେନି କରି ପୀତ ବସନ ଛନ୍ତି ଧରି ଶଙ୍ଖ କମଳ ବାମେ ଧରି ଦକ୍ଷିଣ କରେ ଗଦାରି। ତେଜେ ବିରାଜମାନ ହୋଇ କୌସ୍ତୁଭ ମଣି କଣ୍ଠେ સોହି ଅମୂଲ୍ୟ ରତ୍ନ ମୁକ୍ତାହାର ବିରାଜମାନ ହୃଦୟର। ବିବିଧ ମଣି ମାନଙ୍କରେ ନିର୍ମିତ ମୁକୁଟ ଶିରରେ କୁଣ୍ଡଳ କଙ୍କଣ ସୁନ୍ଦର କୋଟି ମେଖଳା ରତ୍ନ ସାର। ହାର କେଉର ଜେନୁପୁର ଏ ଆଦି ଭୂଷଣ ଶରୀର ସେ ଯଜ୍ଞ ବରଣ କର୍ତ୍ତାର ଉତ୍ସୁକ ହୃଦୟ ଅପାର। ନିର୍ଧନ ଗୃହପତି ଧନ କୋଟି ନିଧି ପାଇ ଯେ ସନ ତେମନ୍ତ ହୋଇ ଦ୍ୱିଜଗଣ ଯଜ୍ଞରେ ଥିଲେ ଯେତେ ଜନ। ପରମ ହରସକୁ ପାଇ ନମିଲେ ଶିରେ କର ଦେଇ ହୋ ନାଥ ପରମ କାରଣ ତୁମ୍ଭର ଆମ୍ଭେ ଭୃତ୍ୟଗଣ। ସର୍ବପୂଜିତ ତୁ ଠାକୁର ସେବା ତୁ ଘେନ ହେ ଆମ୍ଭର। ତୋହର ଚରଣାର ବିନ୍ଦେ ନମିଲୁ ପରମ ଆନନ୍ଦେ। ତୋର ଭିଆଣ ଏ ଜଗତ ପ୍ରକୃତି ପୁରୁଷ ସଂଜାତ। ତ୍ରିଗୁଣେ ଜୀବ ବନ୍ଦୀ ହୋଇ ତୋର ମାୟାରେ ଭ୍ରମୁ ଥାଇ ଯେତେ ସୃଷ୍ଟିର କର୍ତ୍ତା ମାନ ସେ ସର୍ବେ ତୋହର ଅଧୀନ। ଭୋନାଥ ତୋହର ମହିମା ସଂଖ୍ୟାରେ କେ କରିବ ସୀମା। ତୋର ଆକୃତି ରୂପ ନାମ ଧ୍ୟାନେ କରନ୍ତି ନିରୂପଣ। ସାକ୍ଷାତେ ନୁହଁ ଗୋଚର ଓ ପ୍ରଭୁ ରୂପ ଗୁଣ ତୋର। ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁ ନାଥ କରୁଣା ସାଗର। ତୋହର ଯେତେ ଭକ୍ତ ଜନେ ଆନନ୍ଦେ ମନର ପ୍ରସନେ ସଲିଳ ଦୁର୍ବା ତୁଳସୀରେ ପୂଜନ୍ତି ତୋହର ପୟରେ। ତେଣେ ତୁ ପରମ ପୁରୁଷ ପ୍ରସନ୍ନ ହେଉ ଋଷିକେଶ।
ଏ ଯଜ୍ଞ ହୋଇଲା ସଫଳ, ଯେଣୁ ପ୍ରସନ୍ନ ଆଦି ମୂଳ। ସୁଫଳ କିୟ ବା ପରେ, ହୋଇବ ଏଥୁ ଅଧିକରେ। ବାଳକ ବୁଦ୍ଧି ସେ ଯେ ସନେ, ତେମନ୍ତ ପ୍ରାୟ ଆମ୍ଭେ ମାନେ। ପୂର୍ଣ୍ଣ ଯେ ପରମ ପୁରୁଷେ, ଯଜ୍ଞ ଯେ କରୁ ତ ବିଶ୍ୱାସେ। ପରମ ଦୟାର ସାଗର, ରାଜାକୁ ପ୍ରଭୁ କୃପା କର। ଏମନ୍ତ ସ୍ତୁତି ଶ୍ରବଣରେ, ଜଗତ ପ୍ରଭୁ ସେ ଅଗ୍ନିରେ। ରାଜାର ଚକ୍ଷୁର ଗୋଚର, ହୋଇଲେ ଅତି ମନୋହର। ପୁଣି ବୋଲନ୍ତି ଦ୍ୱିଜଗଣ, ବୋନାଥ ସାବଧାନେ ଶୁଣ। ଜ୍ଞାନ ନଳେ ପାପ ଦହି, ତୋ ପାଦ ପଦ୍ମ ଯୁଗ ଧ୍ୟାଇ। ଯେ ଆତ୍ମା ରାମ ମୁନିଗଣ, ସେବନ୍ତି ତୋହର ଚରଣ। ଏ ତୋର ଗୁଣ କର୍ମ ମାନ, କରନ୍ତି ଅବିରତେ ଧ୍ୟାନ। ତୁ ନାଥ ଅଖିଳ ଠାକୁର, ପରମ ମଙ୍ଗଳର ଘର। ଆମ୍ଭେ ବିକଳହୀନ ଜନ, କରିବୁ ତୋହର ସ୍ମରଣ। ସକଳ କଳୁଷ ନାଶନ, ନିର୍ମଳ ତୋ ଗୁଣ ଗାୟନ। ଆମ୍ଭର ମରଣ ଦଶାରେ, ତୋ ନାମ ଥିବ ବଚନରେ। ହେମନ୍ତ ଆଜ୍ଞା ପ୍ରଭୁ କର, ଅଖିଳ ବ୍ରହ୍ମାଣ୍ଡ ଠାକୁର। ଏବେ ତୁ ଶୁଣ ଭାବଗ୍ରାହୀ, ଏ ରାଜା ପୁତ୍ର କାମୀ ହୋଇ। ତୋର ପ୍ରସାଦୁ ଏ କୁମର, ମାଗଇ ସଦୃଶରେ ତୋର। ସ୍ୱର୍ଗ ଭୋଗ ଯେ ମୋକ୍ଷ ପଦ, ସକଳ ଦେଉ ତୁ ଗୋବିନ୍ଦ। ଏ ପୁତ୍ର ମାଗଇ ଯେ ମନ୍ତେ, ତୁସ ମାଗିବା ଧନ ବନ୍ତେ। ଏଥୁ ଅନ୍ତରେ ସେ ରାଜନ, ନିଶ୍ଚଳ ଚିତେ କରି ଧ୍ୟାନ। ଈଶ୍ୱର ଶ୍ରୀମୁଖକୁ ଚାହିଁ, ଗଦ୍ଗଦେ ବଚନ ବୋଲଇ। ଭୋନାଥ ପରମ ମଙ୍ଗଳ, ପ୍ରସନ୍ନ ହୁଅ ଆଦି ମୂଳ। ଏ ତୋର ଚରଣାର ବିନ୍ଦ, ଆଶ୍ରୟ ନ କରି ଗୋବିନ୍ଦ। ଏ ଭବ ସାଗର ଯେ ଜନ, ମାୟାର ହୁଅନ୍ତି ଅଧୀନ। ସେ ମୂଢ଼ ପ୍ରାଣୀ ମାନଙ୍କର, ହୋ ନାଥ ଏମନ୍ତ ବ୍ୟବହାର। ତୋର ଚରଣେ ନ ଭଜନ୍ତି, ଅଜ୍ଞାନେ ସଂସାରେ ପଡ଼ନ୍ତି। সকল কর্তা তুই ঈশ্বর, তো ভিয়াণ এ সংসার। এমন্তে নাভি স্তুতি শুনি, দেবাদি দেব শিরোমণি। অখিল বৃন্দার কগণ, সেবন্তী যাহার চরণ। সদয় চিতে ভগবান, কহন্তি কোমল বচন। শ্রী ভগবান বাচ, হে সর্ব মুনি জন যেতে। স্তুতিরে বস কল মোতে, মোর সদৃশ এহা সুত। মাগিল এ বড় অদ্ভুত, মোহর রূপ তপার। কি রূপে হইবি কুমার, তথাপি ব্রহ্ম বাক্য মান। বিয়র্থ হইব কেশন, ব্রহ্মার কূল এ হুই। মোহর পাଳିবা যোগাই,
ଏବେ ମୁଁ ପୁତ୍ର ରୂପ ହୋଇ ଅଂଶରେ ଅବତରିମଇ। ଏତେକ କହି ନାରାୟଣ ଅଗ୍ନିରେ ହେଲେ ଅନ୍ତର୍ଧାନ। ରାଜା ସହିତେ ମୁନିଗଣ ଶୁଣିଲେ ଏମନ୍ତ ବଚନ। ଏମନ୍ତେ ମୁନି ଯଜ୍ଞ କରି ପ୍ରସନ୍ନ କରାଇଲେ ହରି। ରାଜାର ପ୍ରିୟ ଭାବ ବହି ସେ ପ୍ରଭୁ ମେରୁ ଦେବୀ ତହିଁ। ସଂସାରେ ଧର୍ମ ବିସ୍ତାରିଣ ଅବତରିଲେ ନାରାୟଣ। ବୋଲଇ ଦାସ ଜଗନ୍ନାଥ ରାଜା ଯଜ୍ଞ ସ୍ତୁତି ଚରିତ।